ମର୍ଣ୍ଣିଂ। ଦେଖିପାରୁଛନ୍ତି, ଆମର ବର୍ଷା ଖରା ଦେଖାଉଛି, ପୁଣି ବର୍ଷା ଅନ୍ଧାର କରୁଛି, ଏମିତି କରୁଛି। କାଲି ଭଲ ଥଣ୍ଡା ଥଣ୍ଡା ପାଗ ଥିଲା, ଆଜି ସକାଳୁ ଟିକେ ଗୁଳୁଗୁଳିଆ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆଉ ଜାଣିଛନ୍ତି ତ, ମହାପ୍ରଭୁ ଜଗନ୍ନାଥ ଆମର ଅଣସର ଘରେ ପଶିଛନ୍ତି, ତେଣୁକରି ଗୁଳୁଗୁଳିଆ ହେଉଛି। ଆଉ ଦେଖିପାରୁଛନ୍ତି, ମୋ ପୁଅ ତା'ର ବସିକି ଟିଭି ଦେଖୁଛି। ଆଉ ମୁଁ ଆଜି କ'ଣ ବନଉଛି ଦେଖନ୍ତୁ। ମୁଁ ଆଜି ଚିକେନ୍ କରୁଛି। ଦେଖିପାରୁଛନ୍ତି, ସବୁ ମସଲା ମସଲି ଦେଇକି କଷୁଛି ଏଇଟାକେ ବର୍ତ୍ତମାନ। ଆଉ ମସଲା ମସଲିଟା ଦେଖେଇ ପାରିନି, ଟିକେ କାମ ବ୍ୟସ୍ତରେ ରହିଗଲି, ଦେଖେଇ ପାରିନି ମସଲାଟା। ଆପଣମାନେ ତ ଜାଣିଛନ୍ତି ମୁଁ ଗୁଣ୍ଡ ମସଲା କରେ, ଆଉ ତେଣୁକରି ମସଲା ମସଲିଟା ଦେଖେଇ ପାରିନି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଚିକେନଟା କଷୁଛି ଆଉ ଏଠାକରେ ଆଳୁ ଭାଜିକି ରଖିଛି। ଦେଖିପାରୁଛନ୍ତି, ଆଳୁ ଭାଜିକି ରଖିଛି ତେଲରେ, ଆଗେ ଭାଜି ଦେଇକି ଆଳୁ ରଖିଛି ଆଉ ଚିକେନଟା କଷୁଛି। ଆଉ ଗୋଟେ ଲୋକ ତାଙ୍କର କପିକି ଆସିକି ଦେଇଦେଇକି ଶୋଇପଡ଼ୁଛନ୍ତି, ଦେଖିପାରୁଛନ୍ତି। ଆଉ ଏଠାକାର ତ ବର୍ଷା ଅନ୍ଧାର କରୁଛି ବହୁତ। ମୋ ସାନ ପୁଅ ବି ଆଜି ଚୁଟି କାଟି ଯାଇଥିଲେ, ଦୁଇ ଭାଇ ଚୁଟି କାଟିକି ଆଇଲେ। ଦେଖିପାରୁଛନ୍ତି, ତା ଚୁଟି କଟାଟା ଦେଖିପାରୁଛନ୍ତି, ସେ ବୁଲିକି ଦେଖାଉଛି ତା ଚୁଟି କଟା। ଆଉ ସ୍କୁଲ ଖୋଲିଯିବ ଯେହେତୁ, ଆଉ ଚୁଟି ନ କାଟିଲେ ଆଉ କାଟି ହେବନି, ତେଣୁକରି ସ୍କୁଲ ଖୋଲିଯିବ ଆଉ ଚୁଟି ଗୁଡ଼ା ବି ବଢ଼ି ଯାଇଥିଲା। ବର୍ଷା ଦିନ ଆଗକୁ ଆଉଛି, ଥଣ୍ଡା ଫଣ୍ଡା ଧରିବ, ତେଣୁକରି ଚୁଟି କଟେଇ ଆଣିଲି। ତା ବାପା ଯାଇଥିଲେ, ଚିକେନ୍ ନେଇକି ଆଇଲେ ଆଉ ଚୁଟି କଟେଇ ଦେଇକି ଆଣିଲି। ଚଢ଼ନା ବାବୁ, ସିଆଡ଼େ ହେଲା। ଆଉ ଦେଖିପାରୁଛନ୍ତି, ଦେଖିପାରୁଛନ୍ତି, ଆଳୁ ପକେଇଦେଲି। ହେଇ ମସଲାଟା କଷି ହେଇ ଆସିଲାଣି, ଆଳୁ ପକେଇଦେଲି। ଏବେ ଆଉ ଟିକେ ପାଣି ମରିଯିବ, କଷିଦେବା ଆଉ ଟିକେ, ତାପରେ ଯାଇକି ପାଣି ଦେବା। କେମିତିଆ କଲର୍ ଆସୁଛି ଦେଖିପାରୁଛନ୍ତି। ମୋତେ ଆପଣ କମେଣ୍ଟ କରି କହିବେ, ଆଜି ତରକାରୀ କେମିତି ଦିଶୁଛି ଆପଣମାନଙ୍କୁ। ତାକୁ ଛାଡ଼ିଦେବା ଏବେ, ଆଉ ଟିକେ ସମୟ କଷିକି ପାଣି ଦେବା। ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି, ତରକାରୀ ରେଡ଼ି ହେଇଗଲା। ମୁଁ କାଢ଼ିକି ଉଜୁଡ଼ା ପୁଜୁଡ଼ା କରିଦେଲି କଢ଼େଇରୁ, କାରଣ ବର୍ଷା ଆସୁଛି ଆଉ ଦେଖେଇ ପାରିଲିନି ତରକାରୀରେ। ଇଆଡ଼େ ଗରମକୁ ବର୍ଷା ଆସୁଛି। ଦେଖିପାରୁଛନ୍ତି, ତରକାରୀର କଲର୍ କେମିତି ଆସିଲା। ଆପଣମାନେ ମୋତେ କମେଣ୍ଟ କରି କହିବେ, ତରକାରୀର କଲର୍ କେମିତି ଆସିଛି। ଆଉ ସକାଳେ ତ ମୁଁ ବନେଇଥିଲି, ଦେଖିପାରୁଛନ୍ତି, ଆଳୁର ଚକୁଡ଼ିକି ଛୁଙ୍କିକି ବନେଇଥିଲି ଆଉ ଖିଚିଡ଼ି ବନେଇଥିଲି। ଦେଖିପାରୁଛନ୍ତି, ଅଛି ଏପର୍ଯ୍ୟନ୍ତ, ଖିଚିଡ଼ି ବନେଇଥିଲି। ଆଉ ଏଥିରେ ତ ଭାତ ଅଛି, ଆପଣମାନେ ଦେଖୁଛନ୍ତି ତ। ଗରମରେ କ'ଣ କରିବି, କିଛି କରିପାରୁନି, ଏଇଆକୁ ବନେଇଦେଲି। ଆଉ ଆମର ତ ବର୍ଷା ଆସୁଛି, ମୋ କାଳି ବି ବସିଗଲାଣି ଖାଇବା ପାଇଁ। ଦେଖିପାରୁଛନ୍ତି, ଦେଖିକି ଆସିଛି ବାବୁ, ଦେଇ ପଛ ଦେବା ଭାତ। ଆଉ ଦେଖିପାରୁଛନ୍ତି, ମୋ କାଳି ଆସିକି ବସିଗଲାଣି ଖାଇବା ପାଇଁ। ଆଉ ପାଗ ତ କେମିତିକା ହେଇଛି, ଇଆଡ଼େ ଗୁଳୁଗୁଳିଆ, ଜାଣିପାରୁଛନ୍ତି। ଆଉ ଆପଣମାନେ ତ ସବୁବେଳେ ପାଇଁ ଗରମ ଥଣ୍ଡା ଯାହା ହେଉଛି ସେ ଖାଇବେ ତ ପୁଣି ପଛକୁ ଭାତ ଖାଇବେ। ମୁଁ ଏବେ ଭାତ ବନେଇବି, ପଖାଳ ଅଛି। ସେ ପଖାଳ ଖାଇବନି, କାରଣ ସେ ପଖାଳ ଖାଏନା। ଆଉ ସେ ଭାତ, ଗରମ ଭାତ ହେଲେ ଗୋଳେଇ ଗାଳେଇ ରଖିଥିବି, ଆସିବୁ ଖାଇବୁ। ହଁ, ଗରମ ଭାତ ବନେଇ ସାରିଲେ ଆସିବୁ ଖାଇବୁ। ତାକୁ ବୁଝେଇକି କହିଦେଲେ ସେ ବୁଝିଯିବ। ଆଉ ସକାଳେ ଖିଚୁଡ଼ି ଦେଲି, ଖିଚୁଡ଼ି ଖାଇଲାନି। ଆଉ ସେ ସ୍ୱାଦିଷ୍ଟ ଜିନିଷ ଖାଇବ, ରୁଟି, ପୁରୀ, ପାଉଁରୁଟି, ବିସ୍କୁଟ ଆଉ ଆଇଁଷ, ଏଇଟା ହେଉଛି ତା'ର ଫେବରାଇଟ୍ ଖାନା। ଆଉ ତେଣୁକରି ଭାତ ରାନ୍ଧିଲେ ସେ ଦେଖିଲେ, ସେ ବୁଝିଗଲା, ପଳେଇଲା। ଭାତ ରାନ୍ଧିଲେ, ଗୋଳେଇ ଗାଳେଇ ରଖିଥିଲି, ସେ ଆସିକି ଖାଇବ। ଆଉ ପାଗ ତ ଏମିତି ହେଇଛି। ଆଉ ମୋ ପୁଅ ବି ତାର, କ'ଣ କହିବ ବାବୁ? ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଶୁଣିଲେ ମୋ ପୁଅ କ'ଣ କହିଲା, ସାନ ପୁଅ। ଆଉ ବଡ଼ ପୁଅ ତ ତା ଟିଭି ପାଖରେ ବସିଯାଇଛି। ସେ ତାର କାର୍ଟୁନ୍, ଏଇ ଛୁଟି ହେଲା ଦିନରୁ ସ୍କୁଲ ବନ୍ଦ ଅଛି, ଆଉ ଖାଲି ଟିଭି କାର୍ଟୁନ୍ ଦେଖିବାରେ ବ୍ୟସ୍ତ, ଆଉ କିଛି ନୁହଁ। ଏ ପିଲା ଖଣ୍ଡକ ଜାଣିପାରୁଛନ୍ତି, କାର୍ଟୁନ୍ ଖାଲି ଦେଖିବାରେ ବ୍ୟସ୍ତ, ଆଉ କିଛି ନୁହଁ ତା ବ୍ୟସ୍ତ। କ'ଣ କହିବି? ମାନେ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ଶୁଣିଲେ ଆଉ ମୋ ପୁଅମାନେ କ'ଣ କହୁଛନ୍ତି। ଆଉ ଏ ପାଗ ଏମିତି, ଆଉ ଇଏ ତାଙ୍କର ଶୋଇଛନ୍ତି, ଦେଖିପାରୁଛନ୍ତି, ଉଠିନାହାନ୍ତି। ଆଉ ମୁଁ ଆହୁରି ପୁଣି ଭାତ କରିବି କେତେବେଳେ, କାରଣ ଦେହଟା ଗୁଳୁଗୁଳିଆ ହେଉଛି। ଇଆଡ଼େ ବର୍ଷା ଉଠେଇକି ଆସୁଛି ନା, ବହୁତ ଖରାପ ଲାଗୁଛି। କାଲି ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଥିଲା, ଆଉ ଆଜିକି ପୁଣି ଏମିତି କରିଦେଲା। ବାହାରେ ଦେଖିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଆକାଶର, ଦେଖିପାରୁଥିବେ ଆକାଶରେ କେମିତି ମେଘ ଖଣ୍ଡ ଖଣ୍ଡ ହେଇଛି, ଆଉ ଖରା ନାହିଁ। କିନ୍ତୁ ସେ ତ୍ରାସରୁ ଠାକୁର ତ ଅଣସର ଘରେ ପଶିଗଲେ, ଆଉ ଗୁଳୁଗୁଳିଆ ତ ହେବ ଯାହା ବି ହେଲେ, ଆଉ ସେ ଗୁଳୁଗୁଳିଆଟା ହେଉଛି। ଆଉ ମୌସୁମୀ ବର୍ଷା ତ କ'ଣ କହୁଛି ନ୍ୟୁଜ୍ ହେଉଛି ବୋଲି ହାଲକା ମାତ୍ରାରେ, ପୁଣି 26 ତାରିଖ ଠାରୁ ବର୍ଷା ବଢ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଠାକୁର ତ ବିନା ଅଣସର ଘରୁ ନ ବାହାରିଲା ପର୍ଯ୍ୟନ୍ତ ଏମିତି ଗୁଳୁଗୁଳି ହେଉଥିବ। ଆଉ ଆପଣମାନଙ୍କ ଏରିଆରେ କ'ଣ କେମିତି ବର୍ଷା ହେଉଛି କି ଖରା ହେଉଛି, କ'ଣ କେମିତି ପାଗ ଅଛି, ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ। ଆଉ ଦେଖିପାରୁଛନ୍ତି ତ, ଆଉ ମୁଁ ପାଖରେ ବଢ଼ାବଢ଼ି କରିନି, ବଢ଼ାବଢ଼ି କରିବି। ସେ ପଖାଳ ଅଛି, ଖିଚିଡ଼ି ପଖାଳ ସବୁ ଖାଇଦେବି, ଆଉ ତାପରେ ମୁଁ ଭାତ ବସେଇଦେଲି, ପୁଣି ପଛରେ ଖାଇବି। ଏ ଘରେ ଦେଖିପାରୁଛନ୍ତି ସ୍କାଇଲାଇଟ୍ରେ କେମିତି ତ୍ରାସ ଆଉଛି। ଖରା ନଥିଲେ କ'ଣ ହେବ, କିନ୍ତୁ ଖରା ନଥିଲେ ବି ସୁଦ୍ଧା ଗରମ ଗୁଳୁଗୁଳିଟା ଅଛି। ଗରମର ତାପ ନଥିଲେ କ'ଣ ହେବ, ଗୁଳୁଗୁଳିଟା ଅଛି। ଦେଖିପାରୁଛନ୍ତି ଅନ୍ଧାର କରିଛି ପୁରା, କିନ୍ତୁ ଘର ଭିତରେ ପୁରା ଗୁଳୁଗୁଳି ଏମିତି ହେଉଛି। ପୁଣି ସନ୍ଧ୍ୟାବେଳକୁ 4ଟା 5ଟା ବେଳକୁ ଆସିକି ବର୍ଷା ଟିକେ ପବନ ହେଉଛି କି ନାହିଁ, ବର୍ଷା ହେଉଛି, ଲାଇନ୍ କାଟି ଦେଉଛି। ଏମିତି ପ୍ରୋବ୍ଲେମ୍ ଲାଗିକି ରହିଛି। କ'ଣ କରିବା, ସବୁ ପ୍ରୋବ୍ଲେମ୍ କରିବାକୁ ପଡ଼ିବ, କ'ଣ କରିବା। ଆଉ ଏବେ ସବୁ କାମ ସାରିଦେଲେ ଟିକେ ବସିବି, ଟିକେ ରେଷ୍ଟ ନେଇ ସାରିଲେ ପୁଣି ପାଣି ଖୋଲିବ। ପାଣି ଖୋଲି ସାରିଲେ ଦୁନିଆ କାମ ତାପରେ ପୁଣି ଷ୍ଟାର୍ଟ ଚାଲିବ। ଆଉ ଦେଖୁଛନ୍ତି ପବନ ବି ଆଜି ନାହିଁ, ପୁରା ଜାକି ଦେଇଛି, ଅନ୍ଧାର କରିକି ରହିଛି, ପବନ ବି ନାହିଁ। ଆଉ ଏମିତିରେ ଆଜି ଗୁଳୁଗୁଳିଆରେ ଦିନଟା ଚାଲିଛି। ଆଉ ଆଜି ଯେହେତୁ ଛୁଟି ଦିନ, ସଣ୍ଡେଟା ଅଛି, ସହଜେ ତ ସ୍କୁଲ ଛୁଟି ଅଛି, କିନ୍ତୁ ଆଜି ବାବୁଙ୍କର ଛୁଟି ଦିନ, କାରଣ ତାଙ୍କର ସଣ୍ଡେରେ ଛୁଟି। ଆଉ ତେଣୁକରି ସେ ଆରାମ କରୁଛନ୍ତି, ମୁଁ ଏକାଥରେ ମୋର କାମ କରୁଛି। ଆଉ ଆଜି ଛୁଟି ଦିନ ତ ଦେଖିଲେ ମୁଁ କ'ଣ ବନେଇଲି, ଚିକେନ୍ ବନେଇଲି, ଦେଖିଲେ ଆପଣ। ଆଉ ସକାଳେ ତ ଖିଚୁଡ଼ି ବନେଇଥିଲି, ଆଉ ଆଳୁ ଚକୁଡ଼ିକି ଛୁଙ୍କିଥିଲି, ଆଉ ପଖାଳ ବି ଅଛି, ଏବେ ଖାଇଦେବି ସେଗୁଡ଼ା, ଆଉ ପୁଣି ଭାତ ବସେଇବି। ଆଉ ଦେଖିପାରୁଛନ୍ତି ଯାହା କଲି ଭିଡ଼ିଓ। ଆଉ ମୋ ପୁଅ ତାର ବୁଲୁଛି, ଆଉ ଏ ଫ୍ୟାନ୍ଟା ତାର ଚାଲିଛି, 24 ଘଣ୍ଟା ଫ୍ୟାନ୍ ଚାଲିଛି। ଆଉ ମୋ ବାବୁ ତାଙ୍କର ବୁଲୁଛନ୍ତି ବୁଲୁଛନ୍ତି, ଚୁଟି କାଟିକି ଆଜି ବାବୁ ହେଇଯାଇଛନ୍ତି ପୁରା। ଦେଖିପାରୁଛନ୍ତି ମୋ ପୁଅ ଚୁଟି କାଟି ପୁରା ବାବୁ ହେଇଯାଇଛନ୍ତି। ଦେଖାଉଛି ବି ସିଏ ବହୁତ ଷ୍ଟାଇଲ୍ ମାରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ମୋ ଚୁଟି କଟା ଷ୍ଟାଇଲ୍ କେମିତି ଦେଖାଉଛନ୍ତି, ଦେଖିପାରୁଛନ୍ତି। ଆଉ ବହୁତ ଖୁସି ଆଜି, ଆଜି ଚୁଟି କାଟିଲି ନା, ବହୁତ ଚୁଟି ହେଇଯାଇଥିଲା ନା, ଗରମ ଦିନଟା ଯେହେତୁ। ମୁଁ କହିଲି ମୁଁ କାଟୁନଥିଲି, ମୁଁ କହିଲି ନାଇଁ ଏବେ ଟିକେ ଖୁର ବାଜିଲେ କ'ଣ ଟିକେ ଘା ଫା ବାହାରିବ ନା, ତେଣୁକରି କାଟୁନଥିଲି। ଖୁର ବାଜିଲେ ଘା ଫା ବାହାରିବ, ତେଣୁକରି କାଟୁନଥିଲି। ଟିକେ ଦେଖିକି କାମରେ ଫାମରେ କାଟୁଥିଲି ନା, ଯାଉ କାଟି କାଟି ଦେଇକି ଆସିଛି, ଭଲ ଲାଗୁଛି। ଆଉ କାଟି ଦେଇକି ଆସିଲି, ତାପରେ ଏବେ ରାଜା ଭଳିଆ ଠିଆ ହେଇଛି କାଟି କୁଟି ଦେଇକି। ଆଉ ଦେଖିପାରିଲେ ତ ଆଜିର ଭିଡ଼ିଓ ଯାହା କଲି ଛୁଟି ଦିନରେ କ'ଣ କେମିତି କଲି ଦେଖିପାରିଲେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ବାଏ।